Hello friends, Jai Hind. Welcome to my channel Minetech Mining in 21st Century. Okay friends, last ଭିଡ଼ିଓର ଯେଉଁ କିଛି ଅଧା ରହିଯାଇଥିଲା, ଇନକମ୍ପ୍ଲିଟ୍, ତାକୁ ଆଜି କମ୍ପ୍ଲିଟ୍ କରିବା। ତା ସାଙ୍ଗରେ ଟାଇପ୍ସ ଅଫ୍ ମାଇନିଂ ଆଉ ସ୍କୋପ୍ ଇନ୍ ମାଇନିଂ ଇଣ୍ଡଷ୍ଟ୍ରି, ଏସବୁ ବାବଦରେ ଜାଣିବା। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଜାଣିବା ଟାଇପ୍ସ ଅଫ୍ ମାଇନିଂ। ଲାଷ୍ଟ ଭିଡ଼ିଓରେ ଏଇ ଜିନିଷଟା ଟିକେ ଇନକମ୍ପ୍ଲିଟ୍ ରହିଯାଇଥିଲା, ତ ତାକୁ ଆଗ ଜାଣିବା। ଟାଇପ୍ସ ଅଫ୍ ମାଇନିଂ ହେଲା, there are three types of mining mainly. ଏଇ ତିନି ପ୍ରକାର ମାଇନିଂ ଅଛି। ପ୍ରଥମ ହେଲା ଅଣ୍ଡରଗ୍ରାଉଣ୍ଡ ମାଇନ୍ସ, ଦ୍ୱିତୀୟ ହେଲା ଓପନ୍ କାଷ୍ଟ ମାଇନ୍ସ, ତୃତୀୟ ହେଲା ଅଏଲ୍ ୱେଲ୍। ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ବାବଦରେ ତ ଲାଷ୍ଟ ଭିଡ଼ିଓରେ ମୁଁ ଭଲ ଡେସ୍କ୍ରିପସନ୍, ପୁରା ଡେସ୍କ୍ରିପସନ୍ ଦେଇଛି, ଯେଉଁଥିରେ ଆମେ ସାଫ୍ଟ ସିଙ୍କିଂ ବା ଲିଫ୍ଟ ରେ ଯେଉଁ ତଳକୁ ଯାଇକି ଯେମିତି ମାଇନିଂ କରୁଛନ୍ତି ଅଥବା ସୁଡ଼ଙ୍ଗ କରିକି ତା ଭିତରୁ ଯେମିତି ଖଣିଜ ପଦାର୍ଥ ବାହାର କରୁଛନ୍ତି, ତାକୁ ଅଣ୍ଡରଗ୍ରାଉଣ୍ଡ ମାଇନିଂ କୁହାଯାଏ। ଓପନ୍ କାଷ୍ଟ ମାଇନ୍ସ ତ ଓପନ୍ କାଷ୍ଟ ମାଇନ୍ସ ପୁରା ଫୁଲ୍ ଡେସ୍କ୍ରିପସନ୍ ଦେଇଛି ଲାଷ୍ଟ ଭିଡ଼ିଓରେ, ଭାବୁଛି ତାର ଆବଶ୍ୟକ ନାହିଁ। ତାପରେ ରହିଲା ଅଏଲ୍ ୱେଲ୍। ଅଏଲ୍ ୱେଲ୍ ଯେଉଁଠୁ ଆମେ ପେଟ୍ରୋଲିୟମ ପ୍ରଡ଼କ୍ଟ ଯେଉଁ ଅଏଲ୍ ୱେଲ୍ରୁ ବାହାର କରୁଛୁ, ସିଏ ବି ମାଇନ୍ସରେ ଇନକ୍ଲୁଡ଼। ତା ପାଇଁ ବି ମାନେ କ'ଣ ଏସବୁ ଜିନିଷର ପ୍ରାବଧାନ ଅଛି, ସରକାରଙ୍କ ନିୟମ କାନୁନ ଅଛି, ତ ସିଏ ବି ମାଇନ୍ସ ସେଗମେଣ୍ଟରେ ଯାଏ। ତାପରେ ଆଉ ଗୋଟେ ଜିନିଷ ହେଲା ଅନଅର୍ଗାନାଇଜ ସେକ୍ଟର, ଯୋଉଟା ମାଇନର ମିନେରାଲ୍ସ। ସପୋଜ ଏକ୍ସାମ୍ପଲ ହେଲା ଆପଣଙ୍କର ମୋରମ, ଗ୍ରାଭେଲ, ଷ୍ଟୋନ୍ କ୍ୱାରି, ଯୋଉଟା ବିଲ୍ଡିଂ ମେଟେରିଆଲ୍ସ କହୁଛନ୍ତି କି ଏଇସବୁ ଜିନିଷ ଗୁଡ଼ା କି ସ୍ୟାଣ୍ଡଷ୍ଟୋନ୍, ଏସବୁ ଜିନିଷ ଗୁଡ଼ା ହେଉଛି ନର୍ମାଲି ଆପଣଙ୍କର ମାଇନର ମିନେରାଲ୍ସ ଯାଉଛି, ଯୋଉଗୁଡ଼ା ଅନଅର୍ଗାନାଇଜ ସେକ୍ଟର। ଏଗୁଡ଼ା ଅର୍ଗାନାଇଜଡ ହେଇନାହାନ୍ତି, ୟାଙ୍କ ପାଇଁ ସରକାରଙ୍କର କୌଣସି ନିୟମ କାନୁନ ନଥିଲା ଆଗରୁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏଥିରେ ଯୋଉ ଅଛି ଆମର ନ୍ୟାସନାଲ ସେଫ୍ଟି କନଫରେନ୍ସ, ମାଇନ୍ସ ଗୋଟେ ହୁଏ ନ୍ୟାସନାଲ ସେଫ୍ଟି କନଫରେନ୍ସ, ଯୋଉ national safety conference, 10th national safety conference recommend ହେଇଛି, ନନ୍ ଅର୍ଗାନାଇଜଡ ସେକ୍ଟର ମାନଙ୍କରେ ଯୋଉଗୁଡ଼ା ଏଇଭଳିଆ ମାଇନର ମିନେରାଲ୍ସ ମାଇନ୍ସ ଅଛନ୍ତି, ଯୋଉଗୁଡ଼ା ଏଇ ଛୋଟ ଛୋଟ କ୍ୱାରି, ଖାଦାନ ଅଛି ସବୁ, ଖଣି, ପଥର ଖଣି ହେଲା ସେ କି ମରମ କି ଗ୍ରାଭେଲ, ଏସବୁ ଖଣି ହେଲା, ତାଙ୍କ ପାଇଁ, ତାଙ୍କୁ ଏବେ ଅର୍ଗାନାଇଜଡ କରିବା ପାଇଁ ସରକାର ଲାଗିଛନ୍ତି। ତେଣୁ ତା ପାଇଁ ରେକମେଣ୍ଡେସନ୍ସ ଆସିଲାଣି। କ'ଣ ପାଇଁ ନା ଆକ୍ଚୁଆଲି ଏସବୁ ମାଇନ୍ସ ଯେହେତୁ ଅନଅର୍ଗାନାଇଜଡ ୱେରେ କାମ କରୁଥିଲେ, ସେଥିରେ ବହୁତ ପ୍ରକାର ଦୁର୍ଘଟଣା ଘଟୁଥିଲା। ଦୁର୍ଘଟଣା ଦ୍ୱାରା ବହୁତ ହାନି ହଉଥିଲା, ଲୋକଙ୍କ ଜୀବନ ନଷ୍ଟ ହଉଥିଲା, ସେ ଆପଣଙ୍କର ମେସିନ୍ ନଷ୍ଟ ହଉଥିଲା, ପ୍ରପର୍ଟି ନଷ୍ଟ ହଉଥିଲା। ତେଣୁ ସେଇ ସବୁ ଜିନିଷ ଗୁଡ଼ାକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ସେଇ ସବୁ ଜିନିଷ ଗୁଡ଼ାକୁ ମୁଖ୍ୟ ସ୍ରୋତକୁ ଆଣିକି ସୁରକ୍ଷିତ ଢଙ୍ଗରେ ପ୍ଲାନିଂ କରିକି ସୁରକ୍ଷିତ ଉପାୟରେ ମାଇନିଂ କରିବା, କାହାକୁ ହାର୍ମ ନ ପହଞ୍ଚେଇବା, କାହାର ପ୍ରପର୍ଟିକୁ ନଷ୍ଟ ନ କରିବା ପାଇଁ ତାକୁ ଅର୍ଗାନାଇଜଡ କରିବାରେ ଲାଗିଛନ୍ତି। ବର୍ତ୍ତମାନ ତା ପାଇଁ ଗାଇଡଲାଇନ୍ ଇସ୍ୟୁ ହେଇଗଲାଣି। ବର୍ତ୍ତମାନ ତ ଇଏ ନେକ୍ସଟ, ତାପରେ 10th ପରେ 11th ଏନ୍ଏସିରେ ଆସିଗଲା। ସେ ସବୁ ଜିନିଷର ଆକ୍ଚୁଆଲି ତାଙ୍କୁ ବି ଆକ୍ଟ, ରୁଲ, ରେଗୁଲେସନ ଫଲୋ କରିବାକୁ ହବ। ସେସବୁ ମାଇନ୍ସ କରିବାକୁ ହେଲେ ନର୍ମାଲି ଆମେ ଏଇ ଓପନ୍ କାଷ୍ଟ କି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ କରିବାର ଯୋଉ ସବୁ ନିୟମ କାନୁନ, ସପୋଜ ଓପନ୍ କାଷ୍ଟ ଗୋଟେ ହିଲାରୀ ଡିପୋଜିଟ୍ ଅଛି, ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି, ସେଠି ମାଇନିଂ କରିବାର ଅଛି, ଯେମିତି ତାର ରେକମେଣ୍ଡେସନ ଅଛି, ଆପଣ ଉପର ଆଡ଼ୁ, ପାହାଡ଼ର ଉପର ଭାଗରୁ ମାଇନିଂ କରି କରି ଧୀରେ ଧୀରେ ତଳକୁ ଆସିବେ। ସେଇଭଳିଆ ମେଥଡ଼ରେ, ସେଇଭଳିଆ ଉପାୟରେ, ପ୍ରକାରରେ ଆପଣ ସେଠି ମାଇନିଂ କରିବେ ବୋଲି ରେକମେଣ୍ଡେସନ୍ସ ଆସିଲାଣି। ବର୍ତ୍ତମାନ ସେମାନେ ସେଇ ମାଇନ୍ସର ମାଲିକମାନେ ସବୁ କମ୍ପିଟେଣ୍ଟ ପର୍ସନ ବା ଲାଇସେନ୍ସ ହୋଲ୍ଡର ବା ଷ୍ଟାଚୁଟାରୀ ସାର୍ଟିଫିକେଟ୍ ଥିବା ଲୋକମାନଙ୍କୁ ରଖିକି ତାଙ୍କ ମାଧ୍ୟମରେ ମାଇନିଂ କରିବେ, so that better safety ensure କରାଯାଇପାରିବ। ବେଟର ସେଫ୍ଟି, ଯୋଉ କାମ ହେଉଛି ସୁରକ୍ଷିତ ଭାବରେ କାର୍ଯ୍ୟ ହେଇପାରିବ। ଓକେ, ତ ଏସବୁ ଜାଣିଗଲେ ମୋଷ୍ଟଲି ଆଉ ଯୋଉ ଦୁଇଟା ଜିନିଷ ଲେଫ୍ଟ ଆଉଟ୍ ଥିଲା, ତା ବାବଦରେ ଜାଣିଲେ। ବର୍ତ୍ତମାନ ଜାଣିବା scope in mining industry. Mining industry scope କ'ଣ ଅଛି, ନର୍ମାଲି ଜଣେ ଜେନେରାଲ ଲାଇନ୍ ପିଲା ପାଇଁ କ'ଣ ଅଛି ଆଉ ଆପଣଙ୍କର ଟେକ୍ନିକାଲ ଲାଇନ୍ ପିଲାଙ୍କ ପାଇଁ କ'ଣ ଅଛି। ଏଥିପାଇଁ ଯଦି ଟେକ୍ନିକାଲ ଲାଇନ୍ର କିଛି ଅଛି ହେଲେ ସେଥିରେ କ'ଣ ଷ୍ଟଡି ଅଛି, କୋଉ ପାଠ ଅଛି, କେମିତି କ'ଣ ପଢ଼ିବା, କୋଉଠି ପଢ଼ିବା, ଏସବୁ ଜିନିଷ ବାବଦରେ ଗୋଟେ ଜେନେରାଲ ଇନଫର୍ମେସନ୍ ନେବା। Okay friends, go for first we should go for technical education related to mining industry. ଟେକ୍ନିକାଲ ଏଜୁକେସନରେ କ'ଣ କ'ଣ ଅଛି? ଗୋଟେ ହେଲା ଡିପ୍ଲୋମା, ଆଉ ଗୋଟେ ହେଲା degree. Diploma in mining engineering, BTech in mining engineering. Diploma in mining engineering ପାଇଁ ଆପଣଙ୍କୁ ମାଟ୍ରିକୁଲେସନ୍ ପରେ ଆପଣ ଡାଇରେକ୍ଟ ଯାଇପାରିବେ। ଏଥିରେ SCT, State Council for Technical Education and Vocational Training, ଯେଉଁଟାକୁ SCT and VT କୁହାହେଉଛି, ସିଏ ଇଏ ହେଉଛି ତାର ବୋର୍ଡ଼ ବା ତାର କାଉନସିଲ୍। ବୋର୍ଡ଼ ନୁହଁ ତ, କାଉନସିଲ୍। ଇଏ ହେଉଛି ତାର କାଉନସିଲ୍। ଏଇ କାଉନସିଲ୍ ଅଧୀନରେ ଏସବୁ ପାଠ୍ୟ ଖସଡ଼ା ତିଆରି ହେଇଛି ଆଉ ଇନଷ୍ଟିଚ୍ୟୁଟ୍ ମାନଙ୍କର ପଢ଼ା ହେଉଛି। ଓଡ଼ିଶାରେ ଆଗରୁ ତ ସମୁଦାୟ ଦୁଇଟି ଇନଷ୍ଟିଚ୍ୟୁଟ୍ ଥିଲା। ପ୍ରଥମେ ଗୋଟିଏ ଥିଲା, ଓଏସ୍ଏମ୍ କେଉଁଝର, ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ। ତାପରେ ଦୁଇଟା ହେଲା 1989 ମସିହାରୁ, ଆଡ୍ ହେଲା କାଇମେଟ୍, କଳିଙ୍ଗ institute of mining engineering technology. ତାପରେ ସମୟକ୍ରମେ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ହେଇଗଲାଣି ଗୁଡ଼ାଏ, 8-10ଟି ଇନଷ୍ଟିଚ୍ୟୁଟ୍ ହେଇଗଲାଣି ମୁଁ ଭାବୁଛି। ମୁଁ କ୍ଲିଅରଲି ଜାଣିନି, ତଥାପି ଭାବୁଛି ସେତିକି ସେତିକି ହେଇଗଲାଣି। କ'ଣ ପାଇଁ ନା ଏବେ କେନ୍ଦୁଝରରେ ଆମର ଆଗରୁ ଗୋଟିଏ ଥିଲା ଓଏସ୍ଏମ୍, ବର୍ତ୍ତମାନ ତିନୋଟି ହେଇଗଲାଣି। ଆଉ ଗୋଟେ କେଏସି, କେଉଁଝର ସ୍କୁଲ ଅଫ୍ ଇଞ୍ଜିନିୟରିଂ, ସେଠି ବି ମାଇନିଂ ଇଞ୍ଜିନିୟରିଂ ପଢ଼ା ହେଉଛି। ଆଉ ଗୋଟେ ହେଲା ଆପଣଙ୍କର ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି ସମୟରେ, ମୁଁ କେଉଁଝର ପାଖାପାଖି ଏରିଆରେ କେଉଁଠି ଅଛି, ଏକ୍ଜାକ୍ଟଲି ମୁଁ ଜାଣିନି। ଭୁବନେଶ୍ୱରରେ ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍ରେ ହେଇଗଲାଣି, ମାଇନିଂ ଇଞ୍ଜିନିୟରିଂ ବ୍ରାଞ୍ଚ ଟ୍ରେଡ୍ ଖୋଲିଗଲାଣି। ଅନୁଗୁଳ ଆପଣଙ୍କର ଗୋଟେ ହେଲା ଆଦର୍ଶ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ସେଠି ବି ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ ଅଛି। ପିସିଆଇଟି ଗୋଟେ ଅଛି, କାଇମେଟ୍ ଅଛି। ଏସବୁ ଜିନିଷ ଏମିତି ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ହେଇଗଲାଣି। ତ ଓକେ, ଡିପ୍ଲୋମା ଡିପ୍ଲୋମା ପଢ଼ିବାକୁ ଗଲେ ଆପଣଙ୍କୁ ମାଟ୍ରିକ ପାସ୍ କରିଥିବା ଦରକାର। ଅନଲାଇନ୍ ଫର୍ମ ଭରିବେ, ସେଥିରେ କାଉନସିଲିଂ ହୁଏ। କାଉନସିଲିଂ ହେଲା ପରେ ଆପଣ ଯାଇକି ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ କରିକି ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ନେବେ ଏବଂ ଆଡ଼ମିସନ୍ କରିବେ। ତାର 3 ବର୍ଷର course diploma in mining engineering ପାଇଁ। 3 ବର୍ଷର କୋର୍ସ ପରେ ଆପଣ ଷ୍ଟାଚୁଟାରୀ ସାର୍ଟିଫିକେଟ୍ ପାଇଁ ଡିଜିଏମ୍ଏସ୍କୁ ଆପ୍ଲାଏ କରିପାରିବେ। ଏଥି 3 ବର୍ଷର କୋର୍ସ କରିସାରିଲା ପରେ ଆପଣ ଯେଉଁ ସାର୍ଟିଫିକେଟ୍ ପାଇବେ, ସେ ସାର୍ଟିଫିକେଟ୍କୁ ନେଇକି ଯେଉଁ ଡିଜିଏମ୍ଏସ୍ରେ ଆପ୍ଲାଏ କରିବେ, ସେଥିରେ ଆପଣ ମାଇନ୍ସ ଫୋରମ୍ୟାନ୍ ସାର୍ଟିଫିକେଟ୍ ପାଇବେ ବା ମାଇନିଂ ସର୍ଭେଇଂ ସାର୍ଟିଫିକେଟ୍ ପାଇବେ। ଆପ୍ଲାଏ କରିବାକୁ ହେଲେ ତା ପାଇଁ ଡକୁମେଣ୍ଟସ୍ କିଛି ଆବଶ୍ୟକ। ସେ ଡକୁମେଣ୍ଟସର ଡିଟେଲ୍ସ ବି ମୁଁ କହିଦେଉଛି ଆପଣଙ୍କୁ। ଡକୁମେଣ୍ଟସ୍ ହେଲା ଆପଣଙ୍କର ସେ engineering pass certificate, diploma engineering pass certificate। ତାପରେ ଆପଣଙ୍କର ଗୋଟେ ବର୍ଷର, ୱାନ୍ ଇୟର୍ର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦରକାର। ଏଇଠି ମୁଁ ଆଉ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି। ଜିନିଷ ହେଲା, ସପୋଜ ଆପଣ ବିଟେକ୍ ଇନ୍ ମାଇନିଂ ଇଞ୍ଜିନିୟରିଂ କରୁଛନ୍ତି, ଏ ୟୁନିଭର୍ସିଟି କୋର୍ସ ୟା ପାଇଁ ଟେକ୍ନିକାଲ ୟୁନିଭର୍ସିଟି ଯେଉଁ ଅଛି ଆମର ବିପିୟୁଟି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ତା ତତ୍ତ୍ୱାବଧାନରେ ଯେଉଁ ଡିଗ୍ରୀ କଲେଜ ସବୁ ଅଛି, ସେମାନଙ୍କରେ ବିଟେକ୍ ପଢ଼ାଯାଏ। ବିଟେକ୍ ପଢ଼ିବାକୁ ହେଲେ ଆପଣଙ୍କୁ ଓଜେଇ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ହେବ। ଓଜେଇ ଦେବେ। ଓଜେଇ ଦେଲା ପରେ ଆପଣ ଯେଉଁ ସ୍କୋର କରିବେ, ଯେଉଁ ରାଙ୍କ କ୍ୱାଲିଫାଏ କରିବେ, ସେ ରାଙ୍କକୁ ନେଇକି ଯାଇକି କାଉନସିଲିଂ ହେବ। କାଉନସିଲିଂରେ ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ କରି ଆପଣ ଆଡ଼ମିସନ୍ ନେବେ। ଏଥିରେ ଦେଖନ୍ତୁ ଦୁଇ ପ୍ରକାର। ଗୋଟେ ହେଲା ଆପଣ ପ୍ଲେନ୍ +2, 12th ପରେ ଯଦି ଆପଣ ଯାଉଛନ୍ତି, ଓଜେଇରେ ଯଦି ସିଲେକ୍ସନ୍ ହେଇକି ଆପଣ ବିଟେକ୍ ଇଞ୍ଜିନିୟରିଂ କରୁଛନ୍ତି ମାଇନିଂରେ, ତେବେ 4 ଇୟର୍ର କୋର୍ସ। 4 ଇୟର୍ କୋର୍ସ ପରେ ଯାଇକି ଆପଣଙ୍କୁ ଆପଣ ଯାଇକି ଷ୍ଟାଚୁଟାରୀ ସାର୍ଟିଫିକେଟ୍ ପାଇଁ, ମାନେ କ'ଣ, ଏକ୍ସପିରିଏନ୍ସ ପାଇଁ ଯିବେ। ଏକ୍ସପିରିଏନ୍ସ ନେଇ ସାରିଲା ପରେ ଷ୍ଟାଚୁଟାରୀ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ। ଓକେ, ଯଦି ଆଫ୍ଟର ଡିପ୍ଲୋମା ଆପଣ ଓଜେଇ ଦେଇକି, ଲାଟରାଲ ଦେଇକି ଆପଣ ଯଦି ଏଣ୍ଟ୍ରି କରୁଛନ୍ତି ବିଟେକ୍ରେ, ତେବେ ଆପଣଙ୍କୁ ଏଇ କୋର୍ସ ଇୟର, କୋର୍ସ ଡ୍ୟୁରେସନ୍ ହେଉଛି 3 years, that too one year having two semester। ଗୋଟେ ବର୍ଷରେ ଦୁଇଟା ସେମିଷ୍ଟାର ହେଉଛି। ତ ଯଦି ଡିପ୍ଲୋମା ପରେ ଆପଣ ବିଟେକ୍ କରୁଛନ୍ତି, ତେବେ ଛଅଟି ହିଁ ସେମିଷ୍ଟାର ଏକ୍ଜାମ୍ ଦେବେ। ପ୍ରଥମ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେମିଷ୍ଟାର ଆପଣଙ୍କୁ ସ୍କିପ୍ ହେଇଯିବ। ବୁଝିଲା ତ? ଓକେ, ତ ବିଟେକ୍ ଜଣେ କରିସାରିଲା ସାଇମଲ୍ଟେ ଆଉ ଜଣେ ଡିପ୍ଲୋମା କରିସାରିଲା, ଦୁଇ ଜଣ ପାଇଁ ଡକୁମେଣ୍ଟ ସମାନ ଆବଶ୍ୟକ। ଆପଣ ଡିଜିଏମ୍ଏସ୍ କୁ ଯେତେବେଳେ ଆପଣ କମ୍ପିଟେନ୍ସି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଦିହାଙ୍କର ସମାନ ଡକୁମେଣ୍ଟସ୍ ଦରକାର। ଡକୁମେଣ୍ଟସ୍ ହେଲା, ଫାର୍ଷ୍ଟ ହେଉଛି ଏକ ନମ୍ବର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍। ଇଏ ଆକ୍ଚୁଆଲି ବେସିକ୍ ଇନଫର୍ମେସନ୍ ପାଇଁ ଦରକାର। ଆପଣଙ୍କର ନେମ୍, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାଇଁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଜରୁରୀ। ତାପରେ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଯଦି କରିଥିବେ, ତେବେ ଡିପ୍ଲୋମା ଇଞ୍ଜିନିୟରିଂ ର ପାସ୍ ସାର୍ଟିଫିକେଟ୍। ଯଦି ବିଟେକ୍ ଇଞ୍ଜିନିୟରିଂ କରିଛନ୍ତି, ବିଟେକ୍ ଇଞ୍ଜିନିୟରିଂ ର ପାସ୍ ସାର୍ଟିଫିକେଟ୍। ତ ତା ସାଙ୍ଗରେ ଆପଣଙ୍କୁ ଦେବାକୁ ପଡ଼ିବ valid first aid certificate। First aid certificate। First ଏଡ୍ର training actually ଆଗରୁ ଦେଉଥିଲା ଓନ୍ଲି ସେଣ୍ଟ ଜନ୍ ଆମ୍ବୁଲାନ୍ସ। ବର୍ତ୍ତମାନ ଆଉ କିଛି ଇନଷ୍ଟିଟ୍ୟୁସନ୍ ଆକ୍ଚୁଆଲି ତାର ଆପ୍ରୁଭାଲ୍, ରେକଗ୍ନାଇଜେସନ୍ ପାଇଛନ୍ତି। ସେମାନେ ସବୁ ଆପଣଙ୍କୁ ପ୍ରାଥମିକ ପ୍ରତିବିଧାନ ର କିଛି ନଲେଜ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସବୁ ସେୟାର କରୁଛନ୍ତି, ଆପଣଙ୍କୁ ଶିଖଉଛନ୍ତି, ଜଣାଉଛନ୍ତି କ'ଣ ପାଇଁ ମାଇନ୍ସରେ actually it is a completely hazardous job, ବହୁତ ଡେଞ୍ଜରିୟସ୍ ବା ବହୁତ ବିପଦପୂର୍ଣ୍ଣ କାର୍ଯ୍ୟ। ଏଠି କାର୍ଯ୍ୟ କରିବାକୁ ହେଲେ ଆପଣଙ୍କୁ ଏସବୁ ଜିନିଷ ଜାଣିବା ବହୁତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏସବୁ ଜିନିଷ, ସପୋଜ ଆମେ ମାଇନ୍ସରେ କାମ କରୁଛନ୍ତି, କେଉଁଠି ଗୋଟେ କିଛି ଆକ୍ସିଡେଣ୍ଟ ହେଇଗଲା, ଛୋଟ ମୋଟ କିଛି ଗୋଟେ ଅସୁବିଧା ହେଇଗଲା, ତେବେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ପ୍ରତିବିଧାନ, ପ୍ରାଥମିକ ପ୍ରତିବିଧାନ, ପ୍ରାଥମିକ ଉପଚାର ଆମେ କରିପାରୁଥିବା, ସେଥିପାଇଁ ଆମକୁ ଟ୍ରେଣ୍ଡ ହେବାକୁ ପଡ଼ିବ, ଯେଉଁଥିପାଇଁ ଏଇଟା ବହୁତ ଆବଶ୍ୟକ। ତେଣୁ first aid, valid first aid certificate ଥିବା ଜରୁରୀ। ଭାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ପରେ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର। କ'ଣ ପାଇଁ? It is a very laborious job also. ଏଥିରେ ଶାରୀରିକ ପରିଶ୍ରମ ବି ବହୁତ ହୁଏ ମାଇନ୍ସରେ। ଆକ୍ଚୁଆଲି ମାଇନ୍ସର ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଏରିଆରେ ଆପଣ ଅଛନ୍ତି, ତାର 2ଟା ବେଞ୍ଚ ତଳେ କି ଅଲଗା କେଉଁ ଜାଗାରେ, ଅଲଗା ଗୋଟେ ସେକ୍ସନରେ କୁ ଯଦି ଆପଣ ଯାଉଛନ୍ତି ହେଲେ ଚାଲିକି ଯିବାକୁ ହୁଏ, ଏସବୁ ଜିନିଷ। ତା ସାଙ୍ଗରେ ଏଥିରେ ଆକ୍ଚୁଆଲି ଡଷ୍ଟ ଫଷ୍ଟ ହେନ୍ ଟେନ୍ ପଲ୍ୟୁସନ୍ ବି ବହୁତ ଥାଏ। ତେଣୁ ସେଥିରେ ଆକ୍ଚୁଆଲି ଫିଜିକାଲ ଚ୍ୟାଲେଞ୍ଜେସ୍ ବି ବହୁତ କ୍ରିଏଟ୍ ହୁଏ। ସେସବୁକୁ ଆଖି ଆଗରେ ରଖିକି ଆକ୍ଚୁଆଲି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ର ବି ଆବଶ୍ୟକତା ଅଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ, କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣ ଯେଉଁଠି ବି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇଥିବେ, ଯେଉଁଠି ବି ଟ୍ରେନିଂ ନେଇଥିବେ, ସେଠୁ ସେ ମ୍ୟାନେଜର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବେ ଆପଣଙ୍କୁ। Along with that character certificate B submit କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 3ଟି ପାସପୋର୍ଟ ସାଇଜ୍ର ଫଟୋ, ସେଲ୍ଫ ଆଟେଷ୍ଟେଡ୍, ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କ ନାମ, ନେମ୍ ପ୍ରିଣ୍ଟେଡ୍ ଥିବ। ଆଉ ଗୋଟେ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଡିପ୍ଲୋମା ବାଲା, ଡିପ୍ଲୋମା ବାଲାଙ୍କ ପାଇଁ 50 rupees, 50 rupees I think, exactly ମନେ ପଡ଼ୁନି। ଆଉ ଡିଗ୍ରୀ ବାଲାଙ୍କ ପାଇଁ 75 rupees treasury challan, that too online. ବର୍ତ୍ତମାନ ପେମେଣ୍ଟ ହେଇଯାଉଛି ଭାରତ କୋଷ। ଭାରତ କୋଷରେ ପେମେଣ୍ଟ କରିକି ତାର ଚାଲାଣ ଆପଣ ତା ସହିତ ସବମିଟ୍ କରିବେ। ଏଠି ଯଦି ଦେଖନ୍ତୁ, ସାର୍ଟିଫିକେଟ୍ 2 ପ୍ରକାର, ଗୋଟେ ହେଲା ରେଷ୍ଟ୍ରିକ୍ଟେଡ୍, ଗୋଟେ ହେଲା ଅନରେଷ୍ଟ୍ରିକ୍ଟେଡ୍। ଅନରେଷ୍ଟ୍ରିକ୍ଟେଡ୍ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ପାଇଁ, ରେଷ୍ଟ୍ରିକ୍ଟେଡ୍ ଓପନ୍ କାଷ୍ଟ ପାଇଁ। That two restricted ଯୋଉଟା ଓପନ୍ କାଷ୍ଟ ପାଇଁ, ସେ ଓନ୍ଲି ଓପନ୍ କାଷ୍ଟ ପାଇଁ ରେଷ୍ଟ୍ରିକ୍ଟ। ସିଏ ରେଷ୍ଟ୍ରିକ୍ଟେଡ୍ ସାର୍ଟିଫିକେଟ୍ ନେଇକି ଆପଣ ଅଣ୍ଡରଗ୍ରାଉଣ୍ଡରେ କାମ କରିପାରିବେ ନାହିଁ, ସେଇଥିପାଇଁ ସିଏ ହେଉଛି ରେଷ୍ଟ୍ରିକ୍ଟେଡ୍ ସାର୍ଟିଫିକେଟ୍। ଅନରେଷ୍ଟ୍ରିକ୍ଟେଡ୍ ସାର୍ଟିଫିକେଟ୍ ସିଏ ଅଣ୍ଡର, ଯାହା ପାଖରେ ଅନରେଷ୍ଟ୍ରିକ୍ଟେଡ୍ ସାର୍ଟିଫିକେଟ୍ ଅଛି, ସିଏ ଅଣ୍ଡରଗ୍ରାଉଣ୍ଡରେ ବି କାମ କରିପାରିବେ, ଓପନ୍ କାଷ୍ଟରେ ବି କାମ କରିପାରିବେ, ଯୋଉଥିପାଇଁ କି ସିଏ ଅନରେଷ୍ଟ୍ରିକ୍ଟେଡ୍। ବୁଝିଲା ତ? ତେଣୁ ଅନରେଷ୍ଟ୍ରିକ୍ଟେଡ୍ ସାର୍ଟିଫିକେଟ୍ ପାଇଁ ଯିଏ ଆପ୍ଲାଏ କରିବେ, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଜିନିଷ ଦରକାର, ସେଟା ହେଉଛି ଗ୍ୟାସ୍ ଟେଷ୍ଟିଂ। କ'ଣ ପାଇଁ ନା ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କାମ କରିବାକୁ ହେଲେ ଆମେ ଯେତେବେଳେ ସେ, କ'ଣ ପାଇଁ ନା ଆମେ ସର୍ଫେସ୍ ଲେବୁଲ୍ ଠାରୁ ପାଖାପାଖି ବହୁତ ତଳକୁ ଯାଇକି କାମ କରିବାକୁ ହୁଏ, ଯୋଉଠିକି ବହୁତ ନକ୍ସିୟସ୍ ଗ୍ୟାସ୍ ଜେନେରେଟ୍ ହେଇଥାଏ। ନକ୍ସିୟସ୍ ଗ୍ୟାସ୍ ରେ କାମ କରିବାକୁ ହେଲେ ଆମକୁ ଗ୍ୟାସ୍ ବାବଦରେ ଇନଫର୍ମେସନ୍ ବା ଜ୍ଞାନ ନିତ୍ୟାନ୍ତ ରହିବା ଆବଶ୍ୟକ। ଯଦି ଆମ ପାଖରେ ପର୍ଯ୍ୟାପ୍ତ ନକ୍ସିୟସ୍ ଗ୍ୟାସ୍କୁ ନେଇକି ଜ୍ଞାନ ନାହିଁ, ତେବେ ଆମକୁ ସେଠି କାମ କରିବାରେ ବହୁତ ଅସୁବିଧା ହେବ, ଦରକାର ପଡ଼ିଲେ ଜୀବନ ମରଣର ବି ସମସ୍ୟା ସୃଷ୍ଟି ହେଇପାରେ, ଯେଉଁଥିପାଇଁ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ବହୁତ ଜରୁରୀ, ଆବଶ୍ୟକ। ତେଣୁ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍, ତାର ଗୋଟେ ଏକ୍ଜାମ୍ ହୁଏ, ସେ DGMS conductor, Director General of Mine Safety। Director General of Mine Safety ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ ଗ୍ୟାସ୍ ଟେଷ୍ଟିଂର, ତାକୁ କ୍ୱାଲିଫାଇ କଲା ପରେ ହିଁ ସେ ସାର୍ଟିଫିକେଟ୍ ମିଳେ। ସେ ସାର୍ଟିଫିକେଟ୍ ମିଳିଲେ ଏବଂ ଏସବୁ ସାର୍ଟିଫିକେଟ୍ ସହିତ ତାକୁ ନେଇକି ଆପଣ ଡିଜିଏମ୍ଏସ୍ ରେ ସବମିଟ୍ କଲେ ଆପଣଙ୍କୁ କମ୍ପିଟେନ୍ସି ସାର୍ଟିଫିକେଟ୍ ମିଳିବ। ଡିଜିଏମ୍ଏସ୍ ରେ ସବମିଟ୍ କରିବାକୁ ହେଲେ ତାର ଆଡ୍ରେସ୍ ହେଲା to the Secretary, Mining Examination, Director General of Mine Safety, Dhanbad, Jharkhand କୁ ଆପଣ ଯଦି ଏସବୁ ସାର୍ଟିଫିକେଟ୍ ଆପଣ ପଠାଇବେ, ତେବେ ସେଠୁ ସିଏ ଉପଯୁକ୍ତ ଯାଞ୍ଚ କରିକି, ଭେରିଫାଏ କରିକି ସେ ଆପଣଙ୍କ ପାଇଁ ନା ଆପଣଙ୍କର କମ୍ପିଟେନ୍ସି ସାର୍ଟିଫିକେଟ୍ ରିଲିଜ୍ କରିବେ। ଯାଞ୍ଚ ପ୍ରକ୍ରିୟାଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏଥିରେ ଆକ୍ଚୁଆଲି ଯଦି ଆପଣଙ୍କର କୌଣସି ବି ସାର୍ଟିଫିକେଟକୁ ନେଇକି ସେ ଯାଞ୍ଚ ଅଥରିଟି, ଯେଉଁ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି, ତାଙ୍କୁ ଯଦି ଡାଉଟ୍ କ୍ରିଏଟ୍ ହେଲା, କୌଣସି ପ୍ରକାର ଯଦି ଡାଉଟ୍, କୌଣସି ବି ପ୍ରକାର ଯଦି ଡାଉଟ୍ କ୍ରିଏଟ୍ ହେଲା, ତେବେ ସେମାନେ ଯାଞ୍ଚ ପାଇଁ ବା ଭେରିଫିକେସନ୍ ପାଇଁ ପଠେଇ ପାରନ୍ତି। ହେଇପାରେ ସେ ଆପଣ ଯେଉଁଠୁ ପାଠ ପଢ଼ିଛନ୍ତି, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ସେଠିକି ପଠେଇ ପାରନ୍ତି, ଯେଉଁଠି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇକି ଯେଉଁଠୁ ଯାଇଛନ୍ତି ସେଠି ପଠେଇ ପାରନ୍ତି। ଆପଣ ଯଦି ସେ ଡକ୍ଟର ଅଥରିଟିଙ୍କ ପାଖକୁ ଯେଉଁଠୁ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି ସେଠି ପଠେଇ, କେଉଁଠି ବି ପଠେଇ ପାରନ୍ତି ଭେରିଫିକେସନ୍ ପାଇଁ। ସେମିତି କହିପାରିବେନି ଆପଣ କେଉଁଠି ପଠା ନ ପଠାହବ ବୋଲି। ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ଏଲଙ୍ଗ ୱିଥ୍ ଆପଣ ଯେଉଁ ଡିକ୍ଲାରେସନ୍ ଦେଇଛନ୍ତି, ତାକୁ ନେଇକି ବି ଯଦି ତାଙ୍କ ଡାଉଟ୍ ହେଲା ହେଲେ ପଠେଇ ପାରନ୍ତି ଭେରିଫିକେସନ୍ ପାଇଁ। No doubt. ତ ଆଉ ଯଦି ଆପଣ ସେଥିରେ ଧରା ପଡ଼ିଗଲେ, କୌଣସି ଫଲସିଫିକେସନ୍ ଅଫ୍ ସାର୍ଟିଫିକେଟ୍, କୌଣସି ଭୁଲ ତଥ୍ୟ ଦେଇଛନ୍ତି ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ, ତେବେ ଆପଣ ସେଥିପାଇଁ ଦଣ୍ଡ ପାଇବେ। ଦଣ୍ଡ ଇନ୍ the sense, ସେଥିପାଇଁ ଆପଣଙ୍କୁ ଜରିମାନା ଭରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ କାରାଦଣ୍ଡ ହେଇପାରେ। ତେଣୁ kindly, it's my personal request to everyone, କେହି ବି ଫଲସିଫିକେସନ୍ ଅଫ୍ ସାର୍ଟିଫିକେଟ୍ କି ଫଲ୍ସ, ମାନେ ଭୁଲ ତଥ୍ୟ ବା ସାର୍ଟିଫିକେଟ୍, ଭୁଲ ସାର୍ଟିଫିକେଟ୍ କେବେ ସବମିଟ୍ କରିବେ ନାହିଁ। କଲେ ଏସବୁ ଜିନିଷ ବହୁତ କ୍ଷତିକାରକ। ପରବର୍ତ୍ତୀ ପର୍ଯ୍ୟାୟରେ ଦରକାର ପଡ଼ିଲେ ରେଷ୍ଟ୍ରିକ୍ଟ କରିଦେବ ଡିଜିଏମ୍ଏସ୍ କି ଆପଣ ଲାଇଫରେ କେବେ ମାଇନିଂ କମ୍ପିଟେଣ୍ଟ ପର୍ସନ୍, ମାଇନିଂରେ କମ୍ପିଟେଣ୍ଟ ପର୍ସନ୍ ହେଇପାରିବେନି। ଏସବୁ ଜିନିଷର ବି ଅଛି, ଜେଲ୍ ଫେଲ୍ ହେବାର ସମ୍ଭାବନା ଅଛି। କାରାଦଣ୍ଡ ଗୋଟେ ଭଲ ଜିନିଷ ନୁହେଁ। ଆଚ୍ଛା, ହଉ, ଠିକ୍ ଅଛି। ଆମେ ଜାଣିଲେ ମୋଟାମୋଟି ଟେକ୍ନିକାଲି, ଟେକ୍ନିକାଲ ପାଠ ଯଦି ଆପଣ ପଢ଼ିଲେ, ତେବେ ଏସବୁ ଜିନିଷ ଏଇସବୁ ମାଧ୍ୟମରେ କରିପାରିବେ। ଏଥିରେ ଗୋଟେ ରହିଲା, ମୁଁ ଆରମ୍ଭରୁ କହୁଥିଲି, ମାଇନିଂ ସର୍ଭେଇଂ। ମାଇନିଂ ସର୍ଭେଇଂ, ଦେଖନ୍ତୁ, ମାଇନ୍ସରେ ଆମେ ଖୋଳିକି ବାହାର କରୁଛୁ ଖଣିଜ ପଦାର୍ଥ ବା ଖଣିଜ ଦ୍ରବ୍ୟ। ଏଠି ଖୋଳାଖୋଳି କରାହେଉଛି, ଏସବୁ ଜିନିଷକୁ ମାପଯୋଗ କରିବା, କୋଉଠି କୋଉ ଲେବୁଲ ଅଛି, ବେଞ୍ଚିଂ ଆରେଞ୍ଜମେଣ୍ଟ କରିବା, ସେଫଲି କାମ କରିବା ପାଇଁ, ଏସବୁ ଜିନିଷ ପାଇଁ ଜଣେ ସର୍ଭେ ଦରକାର। ମେଜରମେଣ୍ଟ ପାଇଁ ସର୍ଭେ, ମାନେ ସର୍ଭେର ଆବଶ୍ୟକତା ଅଛି। ତେଣୁ ସର୍ଭେ ସାର୍ଟିଫିକେଟ୍ ବି ବହୁତ ଜରୁରୀ ଜରୁରୀ ସପୋଜ ଆପଣ ମାଇନ୍ସରେ ଗୋଟେ ରୋଡ କରୁଛନ୍ତି, ତାର ଇନକ୍ଲିନେସନ କେତେ ରହିବ, ସପୋଜ ତାର ଗ୍ରାଡିଏଣ୍ଟ କେତେ ରହିବ, ସ୍ଲୋପ ଗ୍ରାଡିଏଣ୍ଟ କେତେ ରହିବ। ସପୋଜ 1 ଇନ୍ 16 ଆମର ରେକମେଣ୍ଡେସନ ଅଛି। 1 ଇନ୍ 16 ହେଲା କି ଆମେ ଜାଣିବା କେମିତି? ଆମ ପାଖରେ ଯଦି ସର୍ଭେୟର ଅଛନ୍ତି, ତେବେ ସର୍ଭେ କରିକି ଜାଣିପାରିବା। ତେଣୁ ସର୍ଭେୟର ବହୁତ ଜରୁରୀ। ସର୍ଭେୟର ସାର୍ଟିଫିକେଟ୍ ପାଇଁ କ'ଣ ଦରକାର? ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ କି ମାଇନିଂ ସର୍ଭେଇଂ। ତା ସାଙ୍ଗରେ ଆମେ ଯେଉଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ୱାନ୍ ଇୟର ନେଉଛନ୍ତି, ମାନେ ଆମର କୋର୍ସ କମ୍ପ୍ଲିସନ୍ ପରେ, ଡିପ୍ଲୋମା କି ଡିଗ୍ରୀ ସରିଲା ପରେ ଯେଉଁ ଗୋଟେ ବର୍ଷ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଉଛନ୍ତି, ସେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଲା ବେଳେ ଏଠି ଆମେ ଜେନେରାଲ ୱାର୍କିଂର ନେଉଛନ୍ତି ଫୋରମ୍ୟାନ୍। ଡିପ୍ଲୋମା ପରେ ଆକ୍ଚୁଆଲି ଯେଉଁ କମ୍ପିଟେନ୍ସ ସାର୍ଟିଫିକେଟ୍ ମିଳେ, ସେ ହେଉଛି ମାଇନ୍ସ ଫୋରମ୍ୟାନ୍ ବା ମାଇନ୍ସ ଓଭରମ୍ୟାନ୍। ଅନରେଷ୍ଟ୍ରିକ୍ଟେଡ୍ ପାଇଁ ଓଭରମ୍ୟାନ୍ ଆଉ ରେଷ୍ଟ୍ରିକ୍ଟେଡ୍ ପାଇଁ ଫୋରମ୍ୟାନ୍। ଆଉ ବିଟେକ୍ ପାଇଁ, ମାନେ ବିଟେକ୍ ପରେ ଯେଉଁ ନେଉଛନ୍ତି, ସେ ହେଉଛି ରେଷ୍ଟ୍ରିକ୍ଟେଡ୍ ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର, ଅନରେଷ୍ଟ୍ରିକ୍ଟେଡ୍ ପାଇଁ ଅଣ୍ଡର ମ୍ୟାନେଜର। ତ ସେଇଭଳିଆ ନା ତାଙ୍କ ପାଇଁ ଆକ୍ଚୁଆଲି କ'ଣ ଆବଶ୍ୟକ ନା ଆମକୁ ଜେନେରାଲ ୱାର୍କିଂର ଆବଶ୍ୟକ, ଟୋଟାଲ ମାଇନିଂର ଜେନେରାଲ ୱାର୍କିଂର ଆବଶ୍ୟକ। ବଟ୍ ସର୍ଭେୟର ସାର୍ଟିଫିକେଟ୍ ପାଇଁ ଡିପ୍ଲୋମା ଇନ୍ ମାଇନ୍ ସର୍ଭେଇଂ ବା ମାଇନିଂ ଇଞ୍ଜିନିୟରିଂ ହେଇଥିବ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁ ଗୋଟେ ବର୍ଷ ନେଇଥିବେ ଟ୍ରେନିଂ ସାର୍ଟିଫିକେଟ୍, ସେଟା ମିନିମମ୍ 6 ମାସର ସର୍ଭେର ଏକ୍ସପିରିଏନ୍ସ ବା ଅଭିଜ୍ଞତା ଥିବା ଉଚିତ। ତେବେ ଆପଣ ସର୍ଭେୟରର କମ୍ପିଟେନ୍ସ ସାର୍ଟିଫିକେଟ୍ ନେଇପାରିବେ। ତ ହେଲା, ଇଏ ଜାଣିଗଲେ ଟେକ୍ନିକାଲ। ଟେକ୍ନିକାଲ ପରେ ବର୍ତ୍ତମାନ ରହିଲା ଜେନେରାଲ କ୍ୱାଲିଫିକେସନ। ଜେନେରାଲ, ସପୋଜ ଆପଣ ମାଟ୍ରିକୁଲେସନ କି ପ୍ଲସ୍ ଟୁ ପାଠ ପଢ଼ିଛନ୍ତି, ମାଇନିଂରେ ସର୍ଭିସ କରିବାକୁ ଚାହୁଁଛନ୍ତି, ଯେକୌଣସି କଣ୍ଟ୍ରାକ୍ଟର ସାଇଡ଼ରେ ଆପଣ ସର୍ଭିସ ପାଇପାରିବେ, ଓନର ସାଇଡ଼ରେ ବି ପାଇପାରିବେ। ବଟ୍ ଓନର ସାଇଡ଼ରେ ନର୍ମାଲି ଆଭେଲେବିଲିଟି, ଜବ୍ ସ୍କୋପ୍ କମ୍ ଥାଏ, କଣ୍ଟ୍ରାକ୍ଟର ସାଇଡ଼ରେ ଅଧିକ ଥାଏ। ଆଜି ସୁପରଭାଇଜର ଯିବେ। ସୁପରଭାଇଜର ଗଲା ପରେ ଯଦି ଆପଣ ଟେନ୍ଥ ପରେ ଅଛନ୍ତି, ହେଲେ 4 ବର୍ଷର ଏକ୍ସପିରିଏନ୍ସ ବା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପରେ ସେ ମାଇନ୍ସ ମାଇନ୍ସ ଆପଣ କାମ କଲା ପରେ ଆପଣ ଯାଇକି କମ୍ପିଟେନ୍ସି ସାର୍ଟିଫିକେଟ୍ ର ଯେଉଁ ଏକ୍ଜାମିନେସନ୍ ପବ୍ଲିଶ ହେଉଛି ଡିଜିଏମ୍ଏସ୍ ରୁ, ନୋଟିଫିକେସନ୍ ଯେଉଁ ଆସୁଛି, ନୋଟିଫିକେସନ୍ ଆସିଲା ପରେ ଏକ୍ଜାମ୍ ଆପିୟର କରିପାରିବେ। ଏକ୍ଜାମ୍ ଆପିୟର କରିବାକୁ ହେଲେ ଆପଣଙ୍କୁ ବି ସେସବୁ ସାର୍ଟିଫିକେଟ୍ ଦରକାର ଆପ୍ଲାଏ କଲାବେଳେ। ତାପରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ କ'ଣ ଦେବେ ମାଇନିଂ ମେଟ୍ ପାଇଁ? ମାଇନିଂ ମେଟ୍ ପାଇଁ ଦେଖନ୍ତୁ, ମାଇନିଂ ମେଟ୍ ଜଣେ ହେବାକୁ ହେଲେ ବ୍ଲାଷ୍ଟିଂ ପୁରା ଜାଣି, ବ୍ଲାଷ୍ଟିଂ ବାବଦରେ ସମ୍ପୂର୍ଣ୍ଣ ଜ୍ଞାନ ନେବାକୁ ପଡ଼ିବ, ବ୍ଲାଷ୍ଟିଂ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିବ। ଆଉ ମାଇନିଂ ମେଟ୍ ଜଣେ ସୁପରଭାଇଜରୀ କାଟାଗୋରୀ, ତେଣୁ ଜେନେରାଲ ମେସିନାରିଜ୍ ବାବଦରେ ବି ଆପଣଙ୍କର ଏବଂ ତାର ସେଫ୍ଟି ବାବଦରେ ଆପଣଙ୍କୁ ନଲେଜ ନେବାକୁ ପଡ଼ିବ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ଚୁଆଲି ବ୍ଲାଷ୍ଟିଂ ଆଉ ଏଚ୍ ଇ ଏମ୍ ଏମ୍ ର ସେଫ୍ଟି ଫିଚର୍ସ ଆଉ ତାର ଯାହା ସବୁ ସେଫ୍ଟି ଗାଇଡ଼ଲାଇନ୍ସ ଅଛି, ସେ SOP, safe operating procedure, ଏସବୁ ଜିନିଷ ବାବଦରେ ଜାଣିବା। ତ ମୁଁ ବର୍ତ୍ତମାନ ଖାଲି ଏମିତି ନର୍ମାଲି କହିଦେଉଛି କେଉଁଥିପାଇଁ କ'ଣ ଦରକାର। ତାପରେ ମାଇନିଂ ମେଟ୍ ପରେ ଆପଣ ମାଇନିଂ ଫୋରମ୍ୟାନ୍ ଦେଇପାରିବେ। ମାଇନିଂ ମେଟ୍ର 2 ବର୍ଷ ଏକ୍ସପିରିଏନ୍ସ ପରେ ଆପଣ ମାଇନିଂ ଫୋରମ୍ୟାନ୍ ଦେଇପାରିବେ। କିନ୍ତୁ 4 ବର୍ଷର ଏକ୍ସପିରିଏନ୍ସ ଜମା କଲେ ଆପଣଙ୍କୁ ମାଇନ୍ସ ଫୋରମ୍ୟାନ୍ କମ୍ପିଟେନ୍ସ ସାର୍ଟିଫିକେଟ୍ ବା ଯେଉଁଟା ରେଷ୍ଟ୍ରିକ୍ଟେଡ୍ ମାଇନ୍ସ ଫୋରମ୍ୟାନ୍, ଅନରେଷ୍ଟ୍ରିକ୍ଟେଡ୍ରେ ଓଭରମ୍ୟାନ୍ କମ୍ପିଟେନ୍ସ ସାର୍ଟିଫିକେଟ୍ ପାଇଁ ଆପଣ ଯାଇକି ଦେଇପାରିବେ ଏକ୍ଜାମ୍। ତ ତାଙ୍କ ପାଇଁ ସେ ସବୁ ଯାହା ଟେକ୍ନିକାଲ କ୍ୱାଲିଫି, ମାନେ ଟେକ୍ନିକାଲ ପିଲାଙ୍କ ପାଇଁ ଯେଉଁ ଡକୁମେଣ୍ଟସ୍ ଦରକାର ଥିଲା, ୟାଙ୍କ ପାଇଁ ସେ ସବୁ ଡକୁମେଣ୍ଟସ୍ ସବମିଟ୍ କରିବେ, ମାନେ ଆପ୍ଲାଏ କରିବେ ଡିଜିଏମ୍ଏସ୍ରେ। ଡିଜିଏମ୍ଏସ୍ ଆପ୍ଲାଏ କଲା ପରେ ଯାଇକି ତାଙ୍କୁ ଏକ୍ଜାମ୍ ପାଇଁ ସେ ଏଲିଜିବୁଲ୍ ହେବେ। ଏକ୍ଜାମ୍ ଏଲିଜିବୁଲ୍ ହେଲା ପରେ ଏକ୍ଜାମ୍ ଦେବେ। ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ଯାଇକି ସେ କମ୍ପିଟେନ୍ସି ସାର୍ଟିଫିକେଟ୍ ବା ଲାଇସେନ୍ସ ତାଙ୍କୁ ମିଳିବ। ଆଚ୍ଛା, ଜଣେ ମାଇନିଂ ମେଟ୍ ହେଇଗଲା ପରେ ମାଇନ୍ସ ଫୋରମ୍ୟାନ୍ ଠିକ୍ ସେଇ ଢଙ୍ଗରେ ହିଁ ସେ ଦେଇପାରିବେ। ସେ ଅପ୍ ଟୁ ମାଇନ୍ସ ମ୍ୟାନେଜର ପର୍ଯ୍ୟନ୍ତ ଯାଇପାରିବେ। ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ। ସପୋଜ ଟେକ୍ନିକାଲ ପିଲା ଡିପ୍ଲୋମା କି ଡିପ୍ଲୋମା ପିଲା, ଯଦି ଡିପ୍ଲୋମା ପିଲା ଡିପ୍ଲୋମା ପଢ଼ି ସାରିଲା ପରେ ୱାନ୍ ଇୟର ଏକ୍ସପିରିଏନ୍ସ ବା ଟ୍ରେନିଂ ପରେ ସିଏ ଯେଉଁ ସାର୍ଟିଫିକେଟ୍ ପାଉଛି, ମାଇନ୍ସ ଫୋରମ୍ୟାନ୍ ରେଷ୍ଟ୍ରିକ୍ଟେଡ୍, ଅନରେଷ୍ଟ୍ରିକ୍ଟେଡ୍ ଓଭରମ୍ୟାନ୍, ସିଏ ଆସିଷ୍ଟାଣ୍ଟ ମ୍ୟାନେଜର ହେବାକୁ ହେଲେ ତାକୁ ଗୋଟେ ଏକ୍ଜାମ୍ ଦେବାକୁ ପଡୁଛି, MLGS, Mines Management Legislation and General Safety। A exam ସିଏ ଡିଜିଏମ୍ଏସ୍ ନୋଟିଫିକେସନ୍ ଆସିଲା ପରେ ସେ ଏ ଏକ୍ଜାମ୍ ଆପିୟର କରୁଛି ଆଫ୍ଟର 4 ଇୟର୍ସ ଅଫ୍ ଏକ୍ସପିରିଏନ୍ସ। ଏକ୍ଜାମ୍ରେ ପାସ୍ କଲା ପରେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ମାଇନ୍ସ ବା ଅଣ୍ଡର ମ୍ୟାନେଜର ହେବେ। ବିଟେକ୍ ପିଲା ସେ ୱାନ୍ ଇୟର ଏକ୍ସପିରିଏନ୍ସ ବା ଟ୍ରେନିଂ ପରେ, ଯେଉଁ ଜିଇଟି ଟ୍ରେନିଂ ନେଇଥିବ, ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ, ତାପରେ ସେ ଯେଉଁ ଷ୍ଟାଚୁଟାରୀ ସାର୍ଟିଫିକେଟ୍, ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ବା ଅଣ୍ଡର ମ୍ୟାନେଜର ସାର୍ଟିଫିକେଟ୍ ଡ୍ର କରୁଛନ୍ତି ଡିଜିଏମ୍ଏସ୍ ପାଖରୁ, ତାପରେ ସେ direct first class mines manager exam ଦେଇପାରିବେ। ତାଙ୍କ ପାଇଁ ଗୋଟିଏ ହିଁ ପେପର ଏକ୍ଜାମ୍ ଦେବାକୁ ପଡ଼େ, ଯେଉଁଟାକି ଏମ୍ଏଲ୍ଜିଏସ୍ ବା Mines Management Legislation and General Safety। ସେ ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ସେ direct first class mines manager ହେଇପାରିବେ। ଯେକୌଣସି ଗୋଟେ ମାଇନ୍ସର ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ମାଇନ୍ସ ମ୍ୟାନେଜର ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ନେଇପାରିବେ ମାଇନ୍ସର। ଆସିଷ୍ଟାଣ୍ଟ ଆଉ ଫୋରମ୍ୟାନ୍ ଡିପ୍ଲୋମା ପିଲାଙ୍କ ପାଇଁ ଯେଉଁଟା କହିଲି, ଫୋରମ୍ୟାନ୍, ଫୋରମ୍ୟାନ୍ ପରେ ଆସିଷ୍ଟାଣ୍ଟ ମ୍ୟାନେଜର ହେବେ। ତାପରେ ତାଙ୍କୁ ଆଉ ଦୁଇଟି ପେପର ଏକ୍ଜାମ୍ ଦେବାକୁ ପଡ଼େ, ଯେଉଁ ଡିଜିଏମ୍ଏସ୍ ର ଏଇ। ଆକ୍ଚୁଆଲି ବର୍ତ୍ତମାନ ଏକ୍ଜାମ୍ ଗୁଡ଼ା ସବୁ ସିବିଟି ହେଉଛି, computer based online test, multiple choice question ସବୁ ଏକ୍ଜାମ୍ ଆପିୟର କଲା କରିବେ। ସେ ଦୁଇଟି ପେପର ହେଲା, ଗୋଟେ ହେଲା ଏମ୍ଏଲ୍ଜିଏସ୍ ବା Mine Management Legislation and General Safety, ଆଉ ଗୋଟେ ହେଲା winning and working. Winning and working, ଏଇ ଦୁଇଟି ପେପର ଏକ୍ଜାମ୍ ଦେବେ। କ୍ୱାଲିଫାଇ କଲା ପରେ ସେ ଫାର୍ଷ୍ଟ କ୍ଲାସ୍ ମାଇନ୍ସ ମ୍ୟାନେଜର ହେବେ। ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ମାଇନ୍ସ ମ୍ୟାନେଜର ହେଇକି ତାର କାର୍ଯ୍ୟଭାର ସମ୍ଭାଳି ପାରିବେ। ଏଇ ହେଲା completely scope in mining industry। ୟା ବ୍ୟତୀତ ସପୋଜ ଇଏ ତ ସର୍ଭିସ, ମାଇନିଂକୁ ନେଇକି business. If you have capital, ଆପଣଙ୍କ ପାଖରେ ଯଦି କ୍ୟାପିଟାଲ ଅଛି, ତେବେ ମାଇନିଂରେ ଆପଣ ଟ୍ରେଡିଂ କରିପାରିବେ, ମାଇନ୍ସରେ ଆପଣ ଟ୍ରାନ୍ସପୋର୍ଟିଂ କରିପାରିବେ। ଟ୍ରାନ୍ସପୋର୍ଟିଂ କରିବା ପାଇଁ, ଟ୍ରାନ୍ସପୋର୍ଟ ବିଜନେସ୍ ପାଇଁ ଆପଣଙ୍କୁ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ ଲାଇସେନ୍ସ କରିବାକୁ ପଡ଼ିବ। ଷ୍ଟିଲ୍ ଆଣ୍ଡ ମାଇନ୍ସର ଯେଉଁ ଡିଡିଏମ୍, ଡେପୁଟି ଡାଇରେକ୍ଟର ମାଇନ୍ସ, ଯେଉଁ ସବୁ ଅଫିସ୍ ଅଛି ରିଜିଅନ୍ ଅନୁସାରେ, ସେଠୁ ଯାଇକି ଟ୍ରାନ୍ସପୋର୍ଟ ଲାଇସେନ୍ସ କରିପାରିବେ। କି ଆପଣ ସପୋଜ ମିନେରାଲ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ଏଠୁ କିଣିକି, ଗୋଟେ ମାଇନ୍ସରେ ମିନେରାଲ ଜେନେରେଟ୍ ହେଉଛି, ସେଠୁ ଆପଣ କିଣିକି ଏଣ୍ଡ ୟୁଜର ବା କୌଣସି ପ୍ଲାଣ୍ଟ, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କି ଅଲଗା କେଉଁ ପାୱାର ପ୍ଲାଣ୍ଟ ଅଛନ୍ତି, ତାଙ୍କୁ ଆପଣ ଦେଇକି, ଯେଉଁମାନେ ଫିନିଶ ପ୍ରଡକ୍ଟ ବନାଉଛନ୍ତି, ତାଙ୍କୁ ଆପଣ ବିକ୍ରି କରିକି ଇନକମ୍ କରିପାରିବେ, ଯଦି ଆପଣଙ୍କ ପାଖରେ କ୍ୟାପିଟାଲ ଅଛି। ଏସବୁ ଜିନିଷର ସ୍କୋପ୍ ଅଛି। ଆପଣ ଯଦି ଟ୍ରେଡିଂ କରିବେ, ଟ୍ରେଡିଂ ପାଇଁ ଟି 1 ଲାଇସେନ୍ସ ଦରକାର। ଯଦି ତାକୁ ଏକ୍ସପୋର୍ଟ କରିବାକୁ ଚାହିଁବେ ଫରେନ୍ କଣ୍ଟ୍ରିକୁ, ସେଥିପାଇଁ ଟି 2 ଲାଇସେନ୍ସର ଆବଶ୍ୟକତା ଅଛି। ଏଇଭଳିଆ ଏସବୁ ଜିନିଷ ଅଛି। ତ ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ତ ଆଜି ପାଇଁ ଏତିକି। ଠିକ୍ ଅଛି, ଓକେ, ରହୁଛି, ରହୁଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏ ମୋତେ ଯେମିତି ସପୋର୍ଟ କରି ଆସୁଛନ୍ତି, ସପୋର୍ଟ କରନ୍ତୁ, ତାକି ମୁଁ ଆକୁ ଆଉ ନୂଆ ନୂଆ ଜିନିଷ ନେଇକି ଆସିବି, ଆହୁରି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେବି। ଚେଷ୍ଟା କରିବି ଆହୁରି ଭଲ ଭାବରେ, ଆହୁରି ବ୍ରିଫ୍ ଇନଫର୍ମେସନ୍ ସବୁ ଜିନିଷକୁ ନେଇକି ଦେବି। Okay, thanks and thanks for watching. Thank you.